ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ ଥିବେ, ଗୋଟେ ଭରସାରେ ଥିବେ ଯେ ଆମ ମହାପ୍ରଭୁ ଆମ ପାଇଁ ଅଛନ୍ତି, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଥାନ୍ତି, ପ୍ରତି କ୍ଷଣରେ ଥାନ୍ତି, ପ୍ରତି ବିଶ୍ୱାସରେ ଥାନ୍ତି, ପ୍ରତି ଅସହାୟତାରେ ଥାନ୍ତି, ପ୍ରତି ଅଲୋଡ଼ାପଣରେ ଆପଣାର କରିନିଅନ୍ତି, ଲୋଡ଼ନ୍ତି ସେ ଆପଣଙ୍କୁ, ପ୍ରତି ମୁହୂର୍ତ୍ତରେ ଥାନ୍ତି। ମୁଁ ଆପଣଙ୍କୁ ଆଜି ଏକ ବାସ୍ତବ ସତ୍ୟ କଥା କହୁଛି, ବାସ୍ତବ କଥା। ଏଇଟା ଆପଣ ଜାଣିଥିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ଯେଉଁଠି ଅଛି ନେମାଳ। ନେମାଳର ଘଟଣାଟି ମୁଁ ନାଁ କହିବିନି, କାହିଁକିନା ସାମାଜିକ ଆପଣମାନେ ଦେଖିଦେବେ, ଏ ଘଟଣାଟାକୁ ସୋସିଆଲ ମିଡ଼ିଆରେ ଦେଖିଦେବେ। ଏଇ ଯେଉଁ ଘଟଣାଟି ସାମାଜିକ ସ୍ତରରେ ନିନ୍ଦିତ କରିବ ସେଇମାନଙ୍କ ପରିବାରକୁ। ସେଇଠି ଜଣେ ମାଆର କାହାଣୀ ନୁହେଁ, ବାସ୍ତବର କଥା। ଏଇ ନିକଟ ଭବିଷ୍ୟତରେ 1.5 ବର୍ଷ 2 ବର୍ଷର କଥା, ଯାହାର ଘଟଣାଟି ଗୋଟେ ଇଣ୍ଟରଭ୍ୟୁରେ ମୁଁ ଏବେ ଦେଖିଥିଲି ସୋସିଆଲ ମିଡ଼ିଆରେ। ନାଁ କହିବାକୁ ଚାହୁଁନି, ତା ଦେହରେ ତ ନାଁ ଫାଁ ସବୁ କହିଦେଇଥିଲେ। ନାଁ କହିବାକୁ ଚାହୁଁନି କାହିଁକିନା କିଛି ଅମଣିଷଙ୍କର ନାଁ ନେବା ବି ଉଚିତ ନୁହେଁ। ମଣିଷ ଯେତେବେଳେ ପଶୁ ହେଇଯାଏ ସେତେବେଳେ ନିଚ ସ୍ତରକୁ ହିଁ ଯାଏ। ସାମ୍ନାରେ ସେ ମହାପ୍ରଭୁଙ୍କ ଅସ୍ତିତ୍ୱକୁ ବି ନିନ୍ଦା କରେ। ଯେତେବେଳେ ମଣିଷ ମଦ୍ୟପ ହେଇଯାଏ ସେତେବେଳେ ମୁଁ ଦେଖିଛି, ଗୋଟେ ଦୁଇଟା ଇନସିଡେଣ୍ଟରେ ଦେଖିଛି। ମୁଁ ଯେହେତୁ ମୂର୍ଖଙ୍କ ସହିତ ଝଗଡ଼ା କରିବାକୁ ପସନ୍ଦ କରେ ନା, ସେମାନେ ଅତି ଉଦ୍ଧତ ହେଇକି ମହାପ୍ରଭୁଙ୍କୁ ବି ଅପମାନ କରିବାର ମୁଁ ଦେଖିଛି ପ୍ରତ୍ୟକ୍ଷ ଭାବେ। ଦେଖିଲେ ବି କାହିଁକିନା ମୂର୍ଖଙ୍କ ସାଙ୍ଗରେ ଇଏ କରିକିରି କ'ଣ ମହାପ୍ରଭୁ ବାଡ଼ାବାଡ଼ି କରି ମହାପ୍ରଭୁଙ୍କୁ ବିଗ୍ରହ ପକାଇବା, ଆକୁ ତାକୁ ଭାଙ୍ଗିବା, ଇଏ କରିବା ଦେଖିଛି। ଛାଡ଼ନ୍ତୁ ସେ କଥା, ମୁଁ କାହିଁକି ନାଁ କହିବାକୁ ଚାହୁଁନି, କାହିଁକିନା ଯେଉଁଠି ମନରେ ପୁଳାଏ ଆସିଯିବ ସେମାନଙ୍କର ପ୍ରତି ତ ଛାଡ଼, ଯାହା ପ୍ରତି ଭଗବାନ ତ ସେମାନଙ୍କୁ କ୍ଷମା ଦେବେ ନାହିଁ। ମାଆଟିଏ ସେ ବହୁତ କଷ୍ଟ କରି ପିଲାମାନଙ୍କୁ ବଢ଼େଇଛି, ତାଙ୍କର ସ୍ୱାମୀ ଅଛନ୍ତି, ଇଏ ଅଛନ୍ତି, 3ଟି ପୁଅ। ଯେତେବେଳେ ପରିଣତ ବୟସ ହେଇଛି, ଏତେ ବି ପରିଣତ ନୁହେଁ, 55ରୁ 60 ବର୍ଷ ହେବ। ମୁଁ ଦେଖୁଥିଲି ଇଣ୍ଟରଭ୍ୟୁ ତାଙ୍କର, ଦେଖୁଥିଲି ଗୋଟେ ସୋସିଆଲ ମିଡ଼ିଆରେ ଇଣ୍ଟରଭ୍ୟୁ ଦେଖୁଥିଲି। ସେ ବେଶୀ ବି ବୟସ ନୁହଁ, ଭଲ ଚଳା ବୁଲା କରୁଛନ୍ତି, ସୁସ୍ଥ ଅଛନ୍ତି, ଇଏ ଅଛନ୍ତି। ଆସ୍ତେ ଆସ୍ତେ ତାଙ୍କ ପୁଅମାନେ ତାଙ୍କୁ ଅଲୋଡ଼ା କରିବାରେ ଲାଗିଲେ, ପଚାରିବାକୁ ଲାଗିଲେ। ଇଭିନ୍ ବି ତାଙ୍କ ଧର୍ମ ସେଇ ମାଆର ତାଙ୍କ ସ୍ୱାମୀ ବି, ସ୍ୱାମୀ ଦେଖିଲେ ଯେ ଯଦି ମୁଁ ମୋର ପିଲାମାନଙ୍କୁ ପୁଅମାନଙ୍କୁ ଖୁସି କରିବାକୁ ହେଲେ ତାହେଲେ ମୁଁ ମୋ ସ୍ତ୍ରୀକି ର ପଟୁକୁ ହେବିନି। ଏମାନଙ୍କ ଯାହା କହୁଛନ୍ତି, ତାଙ୍କ ବୋହୂ ଅତ୍ୟାଚାର କଲେ ବି, ପୁଅ ଅତ୍ୟାଚାର କଲେ ବି, ଇଏ କଲେ ବି ମୁଁ ତାଙ୍କ ପଟୁକୁ ହେବି। ମୁଁ କହିଲି ନାଇଁ, ତୋର ସବୁ ଭୁଲ। ଆରେ ଭୁଲ ବି କିଛି ନଥାଏ। ବେଳେବେଳେ ଏମିତି ହେଇଯାଏ କିଛି ଅମଣିଷ ପଶୁଙ୍କ ପାଇଁ। ଯେଉଁ ବାପା ମା' ତୁମକୁ ସଂସାରକୁ ଆଣିଛନ୍ତି, ଯେଉଁ ବାପା ମା' ସଂସାରରେ ତୁମ ପରିଚୟ ସୃଷ୍ଟି କରିଛନ୍ତି, ତୁମେ ଚାଲିବା ଶିଖେଇଛନ୍ତି, ତୁମ ବଞ୍ଚିବା ଶିଖେଇଛନ୍ତି, ତୁମକୁ ଜୀବନର ରାହା ଧରେଇଛନ୍ତି, ଜୀବନର ବାସ୍ତବତା ଦେଖେଇଛନ୍ତି, ସଂସାରରେ ଏତେ ବଡ଼ ଇଏ କରିଛନ୍ତି, ମଣିଷ ବେଳେବେଳେ ପଶୁ ହେଇଯାଏ, ସେଇ ବାପା ମା'ଙ୍କୁ ଛାଡ଼ିଦିଏ। ବାପା ମା' ତାଙ୍କ ପାଇଁ ବୋଝ ହେଇଯାଆନ୍ତି। ଯେଉଁ ବାପା କି ଯେଉଁ ମା' ମାନେ ତୁମ ବୋଝ ମୁଣ୍ଡେଇ ମୁଣ୍ଡେଇ କୁଜା ହେଇଗଲା, ସମୟ ଏମିତି ଆସେ କିଛି ଅମଣିଷଙ୍କ ପାଇଁ ସେମାନଙ୍କୁ ଲାଗେ ଯେ ଏଇ ବାପା ମା' ଆମ ପାଇଁ ବୋଝ। ସେ ପରିବାରରେ ବି ସେମିତି। ଏଇ ନେମାଳର ଅଚ୍ୟୁତାନନ୍ଦ ପୀଠ, ନେମାଳ ଗାଁ ଘଟଣା। ସେ ମା' ସମସ୍ତଙ୍କ ପାଇଁ ବୋଝ ବାଗିଆ ଲାଗିଛି, ବୋଝ। କାହିଁକିନା ଇଏ ସତ କହନ୍ତି ଅଧିକାଂଶ ସମୟ। ସେ କହିବେ ତୋର କ'ଣ କାମ ଅଛି, ତୁ ତ ସବୁବେଳେ ସକାଳୁ ଉଠିଲୁ ସେ କାଳିଆର ସେବା କରୁଥିବୁ, ଏଇ ଯେଉଁ ସେଇ ଜଗନ୍ନାଥକୁ ପୂଜା କରିବୁ, ଇଏ କରିବୁ, ଜଗନ୍ନାଥ କ'ଣ ଟେକି ଧରିଛି, ଇଏ କରୁଛି, ସେ କରୁଛି, ଇଏ ତ ଅକାତନୀୟ। ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ଏତେ ପବିତ୍ର ମାଟି ଅଚ୍ୟୁତାନନ୍ଦ, ସେ ତ୍ରିକାଳଦର୍ଶୀ, ସେଇ ମାଟିରେ ଯେଉଁ ମାଟିରେ ସେ ଜନ୍ମ ହେଇଥିଲେ, ଯେଉଁ ମାଟି ତାଙ୍କ କର୍ମସ୍ଥଳୀ, ସେଇ ମାଟିରେ ପିଲାର ପିଲା ଏମାନେ ତାଙ୍କ ମାଆକୁ ନିର୍ଯାତନା ଆରମ୍ଭ କରୁଛନ୍ତି, ପିଟା ପିଟି ଏମିତି କରୁଛନ୍ତି। ତାଙ୍କ ସ୍ୱାମୀ ବି ଦେଖୁଛନ୍ତି, ତା ଦେହରେ ସମର୍ଥନ କରୁଛନ୍ତି, ଏମିତି ବହୁତ ଅତ୍ୟାଚାର କରୁଛନ୍ତି। ଦିନେ କ'ଣ ହେଇଛି ନା, ଆଙ୍କର ଏମିତି କୌଣସି କଥା ପାଇଁ ଇଏ ପାଇଁ ବହୁତ ଡେରି ହେଇଛି, ଯେତେ ଖାଇବା ପିଇବା ଇଏରେ। ସେ କାଇଁ ମହାପ୍ରଭୁଙ୍କର ସେଦିନ ଖେଚୁଡ଼ି ଭୋଗ ଲଗେଇକି ରନ୍ଧିଥିଲେ। ସେଠୁ ପିଲାମାନଙ୍କର ଗୋଟାଏ ଯୁକ୍ତି ଯେ ତୋର ତ ନିଜର କିଛି ଇଏ ନାହିଁ, ତୁ ପ୍ରତିଦିନ ତୁ ଅଲଗା କ'ଣ ପାଇଁ ରାନ୍ଧିକିରି ଇଏ ଜଗନ୍ନାଥ କ'ଣ ସତରେ ଖାଉଛି, ତା ପାଇଁ ରାନ୍ଧି ଦେଉଛୁ, ଘରର ସବୁ ଇଏ କରୁଛୁ, ସିଏ କରୁଛୁ, ସେ କରି ଇଏ ବିଚରା। ସେଇଟାକୁ ଯେତେବେଳେ ସିଏ ଯେତେବେଳେ କହନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ନିନ୍ଦା କରିକିରି କହନ୍ତି ଯେ ସେ ଖାଉଛି ନା ଇଏ କରୁଛି, ଅଯଥାରେ ପୁଳାଏ ରାନ୍ଧିକିରି ତାକୁ ଦେଉଛୁ, ଧନ ନଷ୍ଟ କରୁଛୁ, ତୋର କିଛି କାମ ନାହିଁ, ଏଇଟା କରୁଛୁ, ସେ କରୁଛୁ, ଇଏ ରିଆକ୍ଟିଭ୍ ହୁଅନ୍ତି। ଇଏ ରିଆକ୍ଟିଭ୍ ହେଇକିରି କହନ୍ତି, ଆରେ ମୁଁ ତାକୁ ଡାକିକିରି ତମ ତିନି ଜଣଙ୍କୁ ପାଇଥିଲି, ତମେ ଯେଉଁ ତିନିଟା ପୁଅ ମିଶିକିରି ମୋତେ ଆଜି ଯେଉଁ ଯନ୍ତ୍ରଣା ଦେଉଛ, ସେଇ ଜଗନ୍ନାଥଙ୍କୁ ଡାକିକିରି ତମ ତିନିଟାକୁ ପାଇଛି, ଆଉ ଜଗନ୍ନାଥଙ୍କୁ ନେଇ ନିନ୍ଦା କ'ଣ କରୁଛ? ଏଠୁ ଲାଗିବ ପାଟିତୁଣ୍ଡ। ଏମିତି ଦିନେ ଅତିଶୟ ପାଠ ହେଇଛି, ଅତିଶୟ ହେଇକିରି କାହିଁକିନା ଏକାଦଶୀ ଥାଏ, ନିର୍ଜଳା ଏକାଦଶୀ ଥାଏ। ତାଙ୍କ ଗୋଟେ ପୁଅ କହୁଛି, ତୁ ଏବେ ଘରୁ ବାହାର, ଶୀଘ୍ର ବାହାର, ତୁ ଗଲେ ତୋତେ ନହେଲେ ବାଡ଼େଇକିରି ବାହାର କରିଦେବୁ, ତୁ ଘର ଆମର ଦରକାର ନାହିଁ। ଆଉ ଗୋଟେ ପୁଅ ବି ସେୟା କହୁଛି, ଆର ପୁଅ ବି କହୁଛି, ନାଇଁ ତୁ ଗଲୁ, ତୁ ତୋରି ପାଇଁ ଆମ ଘରେ ସବୁବେଳେ ଅଶାନ୍ତି ହେଉଛି, ମୁଁ ପୋଷିପାରିବିନି, ମୁଁ ତୋତେ ପୋଷିପାରିବି। ତାଙ୍କର ଗୋଟେ ଅଦ୍ଭୁତ ପରିବାର, ଯିଏ ମାଆକୁ ବି ବାଣ୍ଟ କରିଦେଇଥିଲେ, ବାପାକୁ ବି ବାଣ୍ଟ କରିଦେଲେ। ତୁ ମା ଏତିକି ମାସ ତୋ ପାଖରେ ରହିବେ, ସିଏ ସେତିକି ମାସ ରହିବ, ସିଏ ସେତିକି ମାସ। କି କେତେ ଅମଣିଷ ପଶୁ ଆଜ୍ଞା କହିଲେ। ଯେଉଁ ମା ବାପା ତୁମ ପରିବାରଟାକୁ 5ଟା ହେଉ, 6ଟା ହେଉ, 7ଟା ହେଉ ପିଲାକୁ ଜନ୍ମ କରିକିରି ନିଜେ ନ ଖାଇ ନ ପିଇକିରି ସେଇ ପିଲାମାନଙ୍କୁ ବଢ଼େଇଥିବ, ସେଇ ପିଲାମାନଙ୍କ ପେଟକୁ ଦାନା ଦେଇଥିବ, ସେଇ ପିଲାମାନଙ୍କୁ ଚାଲିବାର ରାହା ଦେଖେଇଥିବ, ଶିଖେଇଥିବ, ଯେତେବେଳେ ତମେ ବଡ଼େ ହେଉଛ, ଇଏ ହେଉଛ, କିଛି ଲୋକଙ୍କ କଥା କହୁଛ, ତମେ ବାଣ୍ଟ ବାଣ୍ଟି ଦେଉଛ। ତୁ ବାପାକୁ ଏତିକି ଦିନ ପର୍ଯ୍ୟନ୍ତ ରଖିବୁ, ମୁଁ ଏତିକି ଦିନ ରଖିବି, ତୁ ମାଆକୁ ଏତିକି ଦିନ ରଖିବୁ, ତୁ ସେତିକି ଦିନ ରଖିବୁ। ମାନେ କେତେ ମଣିଷର ମାନସିକତା କେତେ ତଳକୁ ପଳେଇ ଯାଉଛି। ଯେତେବେଳେ ମହାପ୍ରଭୁଙ୍କ ନିନ୍ଦା କରୁଥିବା, ମହାପ୍ରଭୁଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକ ସେତେବେଳେ ନିଜର ମାନସିକ ସ୍ତରରେ ନିଜେ ମଣିଷ ବୋଲି ତାର ଅସ୍ତିତ୍ୱ ଭୁଲିଯାଏ ଆଉ ଏହିପରି ଆଚରଣ ହିଁ କରେ। ସେତେବେଳେ ସେ ଦେଖାଯାଏ ନାହିଁ ଯେ ଭଗବାନ କୃଷ୍ଣଙ୍କର ଏ ବଂଶୀ, ତେଣୁ ମୁଁ ତାକୁ ଅପମାନିତ କରିବିନି, ତାକୁ ଧରି ଭାଙ୍ଗିବା, ଇଏ କରିବା, ଗୋଡ଼ ଧରି ଇଏ କରିବା, ମଣିଷ ଅମଣିଷ ହେଇଯାଏ। ଆଉ ସେତିକିବେଳେ ତାଙ୍କ ବାପା ମା' ତାଙ୍କର ସେଇ ପୁଅର କୁକର୍ମକୁ ହିଁ ଲୁଚାନ୍ତି, ଅଲଗା ଲୋକକୁ ହିଁ ଗାଳି ଦିଅନ୍ତି। ସେଇ ଯେତେବେଳେ ଏହିପରି ଅତ୍ୟାଚାରିତ ହେଇଛନ୍ତି, ଯେତେବେଳେ କହିଛି ନାଇଁ ତୁ ଆଜି ହିଁ ଯିବୁ ନା, ଏ ପୁଅ କହିଛି ନାଇଁ ମୁଁ ପୋଷିବିନି, ସିଏ କହିଛି ନାଇଁ ନାଇଁ, ସେ କହୁଛି ନାଇଁ ନାଇଁ, ବହୁତ ବାଧିଛି, ବହୁତ ବାଧିଛି। ସେଠୁ ଯାଇଛନ୍ତି, ତାଙ୍କ ସ୍ୱାମୀ ସେଠି ବସିଛନ୍ତି, ଇଏ କରୁଛନ୍ତି, କହିଛନ୍ତି ତମେ ଦେଖୁଛ ତମ ଆଖି ଆଗରେ ତମ ପିଲାମାନେ ଇଏ କରୁଛନ୍ତି, ତମେ କିଛି କହୁନା, ଓଲଟି ତାଙ୍କ କଥାର ସମର୍ଥନ କରୁଛନ୍ତି, ତୁ ଯା ପଳା। ଇଏ ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ନିଜେ ସ୍ତ୍ରୀକୁ ଯେତେବେଳେ ଯାହାର ହାତ ଧରିକିରି ସେ ଘରକୁ ଆସିଥିଲେ, ଯେତେବେଳେ ନିଜ ସ୍ୱାମୀ କହୁଛି ତୁ ପଳା ଶୀଘ୍ର ଏଠୁ, ଆସିଛନ୍ତି ଠାକୁର ଘରୁ ମହାପ୍ରଭୁଙ୍କୁ ଏମିତି କୁଣ୍ଢେଇ ଦେଇଛନ୍ତି, ଟିକେ ବି କାନ୍ଦି ନାହାନ୍ତି, ଟିକେ ବି କାନ୍ଦି ନାହାନ୍ତି। ଯେତେବେଳେ ଆତ୍ମାକୁ ଛି ଆସିଯାଏ, ସେତେବେଳେ ମୋହମୁକ୍ତ ହେଇଯାଏ ମଣିଷ। ଯେତେବେଳେ ଆତ୍ମାକୁ ବାଧିଯାଏ, ଯେତେବେଳେ ବାସ୍ତବତା ଜାଣିପାରେ, ସେତେବେଳେ ପୁଅ ଝିଅ ସ୍ତ୍ରୀ ବନ୍ଧୁ ବନ୍ଧୁ ସବୁକିଛି ତୁଚ୍ଛ ହେଇଯାଆନ୍ତି। ଛି କହିଲେ ମାନେ ଭିତରେ ଛି ଆସିଯାଏ। ପଳେଇ ଆସିଛନ୍ତି, ସିଧା ଆସିଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ କିଛି ନାହିଁ, ପାଖରେ ଖାଲି ମହାପ୍ରଭୁଙ୍କର କାଳିଆକୁ ଧରିଛନ୍ତି, ଆସିଛନ୍ତି, ଆଉ କିଛି ଆଣିନାହାନ୍ତି, ଯାହା ପିନ୍ଧିଥିଲେ ସେଇଆ, ଯାହା ସେଇଆ ବଡ଼ ଦାଣ୍ଡରେ ଆସିଛନ୍ତି, କିଛି ନାହିଁ ତାଙ୍କ ପାଖରେ, କିଛି ନାହିଁ। ସେଠୁ ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ କୁ ଯାଇନାହାନ୍ତି, ଯାଇଛନ୍ତି ଗୋଟେ ଦିନ ସକାଳୁ ରାତି 10ଟା ଯାଇ ଗୋଟେ କଣରେ ବସିଛନ୍ତି, ବିମଳା ମାଆଙ୍କ ମନ୍ଦିରର ଗୋଟେ କଣରେ ସେମିତି ମହାପ୍ରଭୁଙ୍କୁ ଧରି ବସିଛନ୍ତି, ନୀଳଚକ୍ରକୁ ଚାହିଁଛନ୍ତି, ପତିତପାବନକୁ ଚାହିଁଛନ୍ତି, ବସିଛନ୍ତି, କିଛି ଭାବୁନାହାନ୍ତି କ'ଣ ହେବ ମୋର ପରିସ୍ଥିତି, କ'ଣ ହେବ, ମୁଁ ରହିବି କେଉଁଠି, ଖାଇବି କ'ଣ, ଇଏ କରିବି, ବଞ୍ଚିବି କେମିତି, ମତେ କିଛି ନାହିଁ। କାଳିଆକୁ ଧରିଛନ୍ତି, ଆକୁ ଜଣେ ଦେଖିଛନ୍ତି, ଏ ମାଆଟି ସକାଳୁ, ଜଣେ ପଣ୍ଡା ଲକ୍ଷ୍ୟ କରିଛନ୍ତି ଏ ମାଆଟି ସକାଳୁ ବସିଛି, ଆସି ପଚାରିଛନ୍ତି, ମା ତୁ ଏତେ ସକାଳୁ ବସିଛୁ, ମୁଁ ଦେଖିଛି ଆସି ଖରାବେଳୁ ବସିଛୁ, ଖରାବେଳୁ ବସୁଛୁ, ରାତି ଆସି ଏତେ ହେଲାଣି ତୁ ଏଠି ବସିଛୁ, ତୁ ଯିବୁନି କି? କୁଆଡ଼େ ଯିବି ନା, ତୁ ଘର, ମୁଁ ଘର ତ ହେଇଥା ନା, ତୋର କ'ଣ କେହି ନାହାନ୍ତି ନା? ଅଛି ପା ନା, କାହିଁ କେଉଁଠି? ସବୁ କୋଳରୁ ବାହାର କରୁଛନ୍ତି ମହାପ୍ରଭୁଙ୍କ ଯେଉଁ ବିଗ୍ରହ, ଦେଖୁଛନ୍ତି ମୋର ଏଇ ଗୋଟେ ଅଛି, ଏ କାଳିଆ ଏଇ ଅଛି, ମୋର ଆଉ କେହି ନାହାନ୍ତି। ତୋ ଘର କେଉଁଠି? ନା ଘର ଏଇଠି, ଦେଖୁଛନ୍ତି ଶ୍ରୀମନ୍ଦିର, ସେଇ ଘର ଏଇଠି, ମୋର କେହି ନାହାନ୍ତି, କେବଳ ସିଏ ଅଛି, ମୋର ସିଏ ଅଛି, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି ମୋର। ସେଠୁ ପଣ୍ଡା ଜାଣି ଦେଇଛନ୍ତି, ପଣ୍ଡା ଜାଣି ଦେଇଛନ୍ତି ଯେ ମା ଇଏ କରିକି ପଳେଇ ଆସିଛି, ଘରକୁ ପଳେଇ ଆସିଛି। ତାକୁ ବହୁତ କଷ୍ଟ ହେଇଛି, ଇଏ ହେଇଛି, ସେଠୁ ପଳେଇ ଆସିଛି। ସେଠୁ ତାପରେ ସେଠୁ କ'ଣ ହେଇଛି ନା, ପଣ୍ଡା ତାଙ୍କୁ କହିଛନ୍ତି, ମା ତୁ ଖାଇଛୁ? ମା ତୁ ଖାଇଛୁ? କହିଛନ୍ତି, ଖାଇବି ମାନେ ମୁଁ ତ ଖାଇ ଏଇଠି ଅଛି, ମୋତେ ଭୋକ ନାହିଁ, ମୋତେ ତ ଭୋକ ନାହିଁ, ମୁଁ ଖାଇବି କ'ଣ? ଏଇଠି ତ କାଳିଆକୁ ଧରିକିରି ଅଛି ଆଉ ଇଏ କରିଛି। ଆଉ ସେଠୁ କହିଲେ, ମା ତୁ, ସେଠୁ ଯାଇଛନ୍ତି, ନିଜେ ମହାପ୍ରସାଦ ଆଣିଛନ୍ତି, ମା ନେ ଖା। ସେଠୁ ଅନେଇଛନ୍ତି, ସେଠୁ ମହାପ୍ରଭୁଙ୍କ ବିଗ୍ରହ ବାହାର କରିଛନ୍ତି, ଅନେଇଛନ୍ତି ମହାପ୍ରଭୁଙ୍କ ବିଗ୍ରହ ଧରି। କହିଲେ, ମା ତୁ ଆଜି କାଳିଆକୁ ଦର୍ଶନ କରିଥିଲୁ? ଆସିଲୁ କେତେବେଳୁ, ଦର୍ଶନ କରିଥିଲୁ ନା? ଦେଖୁଛୁ ତ, ସେଇଆକୁ ଦର୍ଶନ କର, ସେ ତ ମୋ ପାଖରେ ଅଛି। ସେ କ'ଣ ଠାକୁର, ତାକୁ ଯିବି ଦର୍ଶନ କରିବି? ଏଇ ତ ଯେ ମୋ ପାଖରେ, ମୋ ପୁଅ ପରା ସିଏ, ମୋ ପୁଅ ସିଏ, ମୋର ସବୁ କିଛି ସିଏ, ତାକୁ ତ ଧରିକିରି ଆଇଛି। ମହାପ୍ରସାଦ ସେଠୁ ପାଉଛନ୍ତି, ପାଇଛନ୍ତି, ପାଣି ପିଇନାହାନ୍ତି ଯେତେବେଳେ ଆସିଛନ୍ତି ପାଣିରେ। ପଣ୍ଡା ସେଠୁ କହୁଛନ୍ତି, ମା ତୁ ଯିବୁ କୁଆଡ଼େ? ମୁଁ ଯିବି କୁଆଡ଼େ, ପୁଅ ଯୁଆଡ଼େ ନେବ। ନା ମା, ପହୁଡ଼ ତ ଏବେ ପଡ଼ିବ, ମନ୍ଦିର ବନ୍ଦ ହେବ ନା? ହଁ। ନା କୁଆଡ଼େ ଯିବୁ ତୁ? ନା ଏଇ ଯେଉଁଠି ମୋ ପୁଅ ନେବ, ଯେଉଁଠି ମୋ ପୁଅ ନେବ। ବିଶ୍ୱାସ ଥାଏ, ଭରସା ଥାଏ। ଯେତେବେଳେ ସଂସାରରେ ସମସ୍ତେ ଛାଡ଼ି ଦିଅନ୍ତି, ଯଦି ପ୍ରକୃତରେ ଭରସି ଥିବା ଲୋକର ଏ ବିଶ୍ୱାସ ଥାଏ, ଏ ଭରସା ଥାଏ, ସମସ୍ତେ ଛାଡ଼ିଦେବେ, ସମୟ ଆସିଲେ ମହାପ୍ରଭୁ ସବୁ ଦିଅନ୍ତି। ଆମେ ମାଗିବା ବେଳରେ ଯାହା ମାଗୁ ତାହା ପାଇ ନପାରୁ ପଛେ, ମହାପ୍ରଭୁ ଦିଅନ୍ତି, ସେତିକି ଦିଅନ୍ତି, ସେଇ ସମୟରେ ଦିଅନ୍ତି, ଯେତିକି ଦେଲେ, ଯେଉଁ ସମୟରେ ଦେଲେ ଆମ ଭବିଷ୍ୟତ ସୁସ୍ଥ ହେବ, ଭବିଷ୍ୟତ ବାଧାବିଘ୍ନରେ କିଛି କଟିବ ନାହିଁ। କିନ୍ତୁ ଆମେ କହୁଛେ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ କିଛି ଦେଉନାହାନ୍ତି। ଦେଉଛନ୍ତି କ'ଣ? ତମେ କ'ଣ ଦେଇଛ? ତୋ ପାଇଁ ଲୁହ ଦେଇଛ କେବେ? କେବେ ଦେଖିଛ କାଳିଆ କେମିତି ଖାଇଲା? ଆଜି 4ଟା ବାଜିଗଲା, କାଳିଆକୁ ଭୋକ ଲାଗୁଛି, କାଳିଆକୁ ଭୋକ ଲାଗିଥିବ, କେବେ ଦେଖିଛ ତା ଆଖିକି? ତା ଆଖିର ବିକଳ ଚାହାଣିକି କେବେ ଦେଖିଛ? ଅନୁଭବ କରିଛ ତମେ ସେ କେତେ ବିକଳ ହେଉଛି ଟିକେ ସ୍ନେହ ପାଇଁ, ଟିକେ ସରାଗ ପାଇଁ, ଟିକେ ସୁହାଗ ପାଇଁ କେତେ ବିକଳ ହେଇକି ରହୁଛି? ତମେ କ'ଣ କରିଛ କାଳିଆ ପାଇଁ? ବାସ୍ ମାଗିବା ଜାଣିଛ, ନେବା ଜାଣିଛ, ଦବା ଜାଣିନା। ବାସ୍ ଟିକେ ଟୋପାଏ ନିଃସ୍ୱାର୍ଥପର ଭାବର ଲୁହରେ ଯିଏ ସାରା ସଂସାର ଦେଇଦିଏ, ବ୍ରହ୍ମାଣ୍ଡ ଦେଇଦିଏ, ତାକୁ କ'ଣଟା ଦେଇଛ ତମେ? ସେମିତି ପଣ୍ଡା କହୁଛନ୍ତି, ମା ଗୋଟେ କଥା କରୁଛି, ମୋର ଏଇଠି ଗୋଟେ ଆଶ୍ରମରେ ଚିହ୍ନା ଅଛି, ଚାଲ ସେଇଠି ଆଜି ଶୋଇପଡ଼ିବୁ। ନେଇକି ଯାଇଛନ୍ତି, ଆଶ୍ରମରେ ଶୋଇଛନ୍ତି, ଇଏ କରିଛନ୍ତି, ତାପରେ ଆସିଛନ୍ତି। ଏମିତି 6 ଦିନ ଆସିଛନ୍ତି, ସେଇ ଗୋଟେ ଜାଗାରେ ବସିଛନ୍ତି, ସେଇ ଜାଗାରେ ବସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ହଁ, କାଳିଆ ତ ସେଇ ପଣ୍ଡା ହିଁ ଆସିଛନ୍ତି, ସେ ଜାଣିଯାଇଛନ୍ତି ଯେତେବେଳେ ସେଇ ପଣ୍ଡା ହିଁ ଆସନ୍ତି। ଥରଟିଏ ରାତିରେ ପହୁଡ଼ ବାପୁରୁ ତାଙ୍କୁ ମହାପ୍ରସାଦ ଦେଇକି ଯିବେ। ଯେତେବେଳେ କହିଦେଇଥିଲେ, ସେଇ ଆଶ୍ରମରେ ନେଇକିରି ଚିହ୍ନା କରିଦେଲେ, ମାଟି ଯିବ, ସେଠି ଶୋଇବ। ଏମିତି 6 ଦିନ ଯାଇଛି। 6 ଦିନର 7 ଦିନ ଦିନ ଦିନେ ସେଇ ରାତିର ସେଇ ପ୍ରହର ଇଏ, ସେଦିନ ପହୁଡ଼ ବହୁତ ବିଳମ୍ବ ହେଇଛି। ଜଣେ ବାବୁ ଆସିଛନ୍ତି, କିଛି ନାହିଁ। ସେଠୁ ପଣ୍ଡାଙ୍କର ଚିହ୍ନା ପରିଚୟ, ସେ ବାବୁ ଆସିଛନ୍ତି। ସେ କହୁଛନ୍ତି, ସେ ପଣ୍ଡା ତାଙ୍କୁ କହୁଛନ୍ତି, ବୁଝିଲେ କି ଆଜ୍ଞା, ଗୋଟେ କଥା ଜାଣିଛନ୍ତି? ଗୋଟେ ମାଆଟି ଆଜିକି 6 ଦିନ ହେଇଗଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛି, ସକାଳୁ ଆସୁଛି, ପହୁଡ଼ ଖେଳିଲା ବେଳେ ଯିବ, ପହୁଡ଼ ବନ୍ଦ ହେବା ପାଇଁ କିଛି କାହାକୁ କହେ ନା, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉନି। ହାତ ସାଙ୍ଗରେ ମହାପ୍ରଭୁଙ୍କ ବିଗ୍ରହ ଧରି ଯାଇଛି, ସେଇଠି ବସିଥିବ, ମୁଁ ରାତିରେ ଗଣ୍ଡାଏ ଦେଲେ ମହାପ୍ରସାଦ ଖାଇବ, ତାପରେ ସେ ଆଶ୍ରମରେ। ବାବୁ କହୁଛନ୍ତି, କେଉଁଠି ଅଛି ସେ? ସେଠୁ ଯାଇଛନ୍ତି, ସେଠୁ ମାଆକୁ ହାତ ଯୋଡ଼ୁଛନ୍ତି, କ'ଣ ମା ଉଠ, ଧର ମୋ ହାତ। କାହିଁକି, କୁଆଡ଼େ? ନା ଧର ନା, ଧ, ମୁଁ ପରା ତୋ ପୁଅ ପରି, ଧର ନା ମୋ ହାତ। ଖାଲି ପେଟରୁ ଜନ୍ମ କଲେ ଯେ ପୁଅ ହେଇପାରିବ ସେମିତି ମାନେ ଅଛି? ମୁଁ ତ ପୁଅ ପରି ନା, ଧର ନା ମୋ ହାତ। ମା ନା କ'ଣ ହେଲା, କୁଆଡ଼େ? ନା ଚାଲିଯିବା ତୋ ପୁଅ କାଳିଆକୁ ଦେଖିବାକୁ, ମୁଁ ବି ଦେଖିନି। ମୁଁ ଆସିଥିଲି, ଇଏ ନନା ତୋ ବିଷୟରେ କହୁଥିଲେ, ଶୁଣୁଥିଲି। ଚାଲ, ମୁଁ ଆଜି ତତେ ନେଇକି ଯିବି, ମାଆକୁ ନେଇକି ଯିବି, ମୋ ମାଆକୁ କାଳିଆ ଦର୍ଶନ କରେଇବି। ସେ ଛଳ ଛଳ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ଯେତେବେଳେ ଯେଉଁ ମାଆଟି, ଯେଉଁ ବାପାଟି ତାଙ୍କ ପିଲାଙ୍କ ଦ୍ୱାରା ପ୍ରତାଡ଼ିତ ହେଇଥିବ, ନିଷ୍ପେଷିତ ହେଇଥିବ, ଯନ୍ତ୍ରଣାରେ ଖୁନ୍ଦି ଦିଆ ହେଇଥିବ, ଯେତେବେଳେ ଅଲଗା ସେ ଭାଇ ହଉ ଭଉଣୀ ହଉ, ଯେତେବେଳେ ଖାଲି ମାନେ ନାହିଁ ଯେ ମା ପେଟରୁ ଜନ୍ମ ହେଇଗଲେ ଯେ ନିଜର, ଯେଉଁଠି ସମ୍ପର୍କ ମହାପ୍ରଭୁଙ୍କ ନାଁ ନେଇକି ସମ୍ପର୍କ ଯୋଡ଼ି ହେଇଯାଏ ନା, ସେତେ ପବିତ୍ରତା ଥାଏ, ଏତେ ନିଜର ପଣ ଯାଏ, ସେଠି ବେଇମାନପଣ ନଥାଏ, ସେଠି ପାଇବାର ଲାପ୍ସା ଅଭିଲିପ୍ସା ନଥାଏ, ଲାଳସା ନଥାଏ କୌଣସି ଇଏର। ବାସ୍ ସ୍ୱାଭିମାନରେ ବଞ୍ଚେ, ସେଇ ସମ୍ପର୍କକୁ ନେଇକି ବଞ୍ଚେ, ସେଇ ଅସ୍ତିତ୍ୱକୁ ନେଇକି ବଞ୍ଚେ। ମୋର ଇଏ ଭାଇ କି ଇଏ ମୋର ଭଉଣୀ, ଇଏ ମୋର ସବୁକିଛି, ଇଏ ମୋର ମା କି ଇଏ ମୋର ପୁଅ, ସେଇ ସମ୍ପର୍କକୁ ନେଇକି, ଅସ୍ତିତ୍ୱକୁ ନେଇକି ନିର୍ଭୀକ ଭାବରେ ବଞ୍ଚେ। ବାସ୍ ବିନ୍ଦାସ ଖୁସିରେ ରହେ, ଅନ୍ତର ଭିତରେ ଗୋଟେ ଖୁସିରେ ରହେ, ଗୋଟେ ବିଶ୍ୱାସ ରହେ, ମହାପ୍ରଭୁ ତମେ ତ ଅଛ ନା, ତମେ ଅଛ ତ ଏ ସମ୍ପର୍କ ଅଛି। ସେମିତି ଗୋଟେ ସମ୍ପର୍କ ଗଢ଼ି ଯାଇଛି ମହାପ୍ରଭୁଙ୍କୁ ନେଇ, ସେ ନେଇକି ଯାଉଛନ୍ତି ମହାପ୍ରଭୁ। ଦେଖ ମା, ତୋ କାଳିଆକୁ ପୁଅକୁ ଦେଖ, ଦେଖ ମନ ଭରି ଦେଖ, 6 ଦିନରେ ଦେଖିନୁ, ଦେଖ ଭଲ କରି ଦେଖାଉଛନ୍ତି, ଦର୍ଶନ କରୁଛନ୍ତି। ଇଏ ଭେଙ୍ଗିନି ସେଇଠି କାନ୍ଦୁଛନ୍ତି ମା, ସେଇଠି ତାଙ୍କର ସ୍ୱତଃ ବ୍ରେକଡାଉନ୍ ଯେଉଁଟା କହନ୍ତି, ସେ ପୁରା ହେଇଛି ଭେଇକିନି କାନ୍ଦୁ। କାଳିଆରେ ମୋର କେହି ନାହିଁ ରେ, ତୋ ବିନା କେହି ନାହିଁ, ସବୁ ଛାଡ଼ି ଦେଇଛି, ପଳେଇ ଆସିଛି ତୋ କତି, କେହି ନାହିଁ, ତୋ ବିନା ମୋର କେହି ନାହିଁ। ମହାପ୍ରଭୁ ବି ରତ୍ନ ସିଂହାସନରେ ସେଇଠି କହିଥିଲେ, ହଁ ରେ ମା, ମାଲୋ ମୋର ବି କେହି ନାହିଁ, କେବଳ ତୁ ଅଛୁ, ମାଟିଏ ଅଛୁ, ମୁଁ ଅଛି। ପ୍ରକୃତରେ ସେୟା ହିଁ ହେଇଥିଲା ସେଇଦିନ। ମହାପ୍ରଭୁ ହିଁ ଥିଲେ ସେ 6 ଦିନ ଯାଏଁ, ମହାପ୍ରଭୁ ହିଁ ଥିଲେ। 7 ଦିନର ମହାପ୍ରଭୁ ପ୍ରତ୍ୟକ୍ଷ ଆସିଲେ, ସ୍ୱୟଂ ଆସିଲେ। ମହାପ୍ରଭୁ କହିଦେଲେ, ହଁ ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତୋତେ ଯେଉଁମାନେ ବାଡ଼ଉଥିଲେ, ଯେଉଁମାନେ ତୋତେ ବିଦା କରୁଥିଲେ, ତୁ ଯାହା ପାଇଁ ବୋଝ ହେଇଯାଇଥିଲୁ ବୁଢ଼ୀ ବେଳକୁ, ଏ କାଳିଆ ହେଉଛି ଏମିତି ଗୋଟେ ପୁଅ, ପ୍ରତି ମାଆର, ପ୍ରତି ବାପାର, ଭରସିଥିବା ମାଆର, ଭରସିଥିବା ବାପାର ସୁଯୋଗ୍ୟ ପୁଅ, ଏମିତିଆ ପୁଅ ଆଶାବାଡ଼ି ହେଇକିରି ଠିଆ ହେଇଯାଏ। ସେ କେବେ ଖୋଜେ ନା, କିଛି ଖୋଜେ ନା, ଆଶାବାଡ଼ି ହେଇକି ଠିଆ ହେଇଯାଏ। ସେଠୁ ଏ ବାବୁ ତାଙ୍କୁ କହୁଛନ୍ତି, ମା ମୁଁ ତ କହିବିନି, ଘର ଗୋଟେ କରିଛି ମା, ଆଶ୍ରମ ନୁହେଁ, ମୋର ବାପା ମାଆଙ୍କୁ କିଛି ଆଣିକିରି ରଖିଛି, ସେମାନେ ମୋର ବାପା ମା, ଆଣିକି ରଖିଛି, ତୋ ଘରକୁ ତୁ ଯିବୁନୁ? ଅନେଇଛନ୍ତି ମୁଁ ମହାପ୍ରଭୁଙ୍କୁ ମୁହଁ ଗଲେଇଛନ୍ତି, ଇଏ ତାଙ୍କ କାନ ପାଖରେ ଏ ବାବୁ କହୁଛନ୍ତି, ମା ତୋ ଘରକୁ ତୁ ଯିବୁନୁ? ଆଉ କେତେ ବାପା ମା ପୁରା ମୋର ଅଛନ୍ତି ସେଇଠି, ତୁ ବି ବା ମୋର ଗୋଟେ ମା। ପୁଣି ମହାପ୍ରଭୁ ସାମ୍ନାରେ ଅଛନ୍ତି, ତୋତେ ସେ ଦେଲେ ମୋତେ। ହେ ବାବୁ ଧରିକିରି ଆଉଛନ୍ତି, ହଁ ରେ ପୁଅ ମୁଁ ଘରକୁ ଯିବିନି, ଘରକୁ ତ ବାହୁଡ଼ି ଯିବି, ଚାଲ। କେଉଁଠି ବାପା ଘର? ଏଇ କ୍ଷେତ୍ରରେ। ସେ ବାବୁ ଆଣିକିରି ଆସିଛନ୍ତି। ସେ ବାବୁ ଗୋଟେ, ମୁଁ ତ କହେ ନା ବୃଦ୍ଧାଶ୍ରମ ଜରାଶ୍ରମ କହେ ନା, ସେ ୱାର୍ଡ଼ ଲଗାଏ ନା, କାହିଁକି ନା ତାକୁ ବି ଆପଣମାନେ କହିବା କଥା ନୁହଁ ବୃଦ୍ଧାଶ୍ରମ ଜରାଶ୍ରମ, ଏଇଟା ନାହିଁ। ବାପା ମାଆଙ୍କୁ, ଯେଉଁମାନେ ବୟସ୍କ ଲୋକ, ବାପା ମାଆଙ୍କୁ ଯେଉଁଠି ରଖାଯାଇଛି କି ସେମାନେ ଖୁସିରେ ରହୁଛନ୍ତି, ଇଏ କରୁଛନ୍ତି। ସେ ବାବୁ ଯେଉଁଟା ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁଟା କରିଛନ୍ତି, ସେଠି 18-19ଟି ଏହିପରି ବାପା ମାଆକୁ ରଖିଛନ୍ତି। ଅତି ସେବା, ଯେମିତି ବାପା ମାଆର ସେବା ବାଗିଆ କରନ୍ତି, ସେମାନଙ୍କୁ ଅନୁଭବ କରେଇ ଦେଇନାହାନ୍ତି ତୁମେ ବୃଦ୍ଧାଶ୍ରମରେ ଅଛ, ଜରାଶ୍ରମରେ ଅଛ। ପ୍ରକୃତରେ ବି ଯେଉଁଠି ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ, ମହାପ୍ରଭୁଙ୍କୁ ଭଲ ପାଉଥିବା ଅନ୍ତରଟି ଯେତେବେଳେ ସମ୍ପର୍କ ଯୋଡ଼ିଯାଏ, ସେତେବେଳେ ସେ ସମ୍ପର୍କରେ କୌଣସି ନଥାଏ, କୌଣସି ଯଶ ଖ୍ୟାତିର ଲାଳସା ନଥାଏ, ଅର୍ଥ ପ୍ରାପ୍ତିର ମୋହ ନଥାଏ। ସେତେବେଳେ କେବଳ ଖୋଜେ କେବଳ ମହାପ୍ରଭୁ, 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 ମହାପ୍ରଭୁ ହିଁ ମୋ ମହାପ୍ରଭୁ। ଏହିପରି ଅସହାୟର ସହାୟଟିଏ ସିଏ, ଅଗତିର ଗତି ସିଏ, ଅନାଥର ନାଥ ସିଏ, ଅକଳ୍ପନୀୟର କଳ୍ପନା ସିଏ, ଅଚିନ୍ତନୀୟର ଚିନ୍ତନ ସିଏ, ଅବର୍ଣ୍ଣନୀୟର ବର୍ଣ୍ଣନା ସିଏ, କୃପାମୟ କରୁଣାମୟ ମା ଆସିଛି। ମାଆର ସେ ଇଣ୍ଟରଭ୍ୟୁ ଦେଖୁଥିଲି, ଲାଷ୍ଟକୁ କହିଛି କାଳିଆ ଅଛି ତ ମୋର ସବୁ ଅଛି। ମୁଁ କ'ଣ ଜାଣିଥିଲି କାଳିଆ ପୁଅ ମୋର ସବୁବେଳେ ଅଛି, ସବୁବେଳେ ରହିଥିବ? ଯେ ଜାଣିଥାନ୍ତି ନା ବାହା ହେଇନଥାନ୍ତି କି ଏ ନାହିଁ। ଭଗବାନ କରନ୍ତୁ ସେମାନେ ଖୁସିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ସେଇଠି ଥାଆନ୍ତୁ। ମା ଯେତେବେଳେ ଜନ୍ମ କରିଥିଲି କେବେ ତ ତା'ର ଅମଙ୍ଗଳ ତାଙ୍କର ଚାହିଁବିନି। ହାତ ଧରିଥିଲି ଯେତେବେଳେ ତାଙ୍କୁ ବାହା ହେଇଥିଲି, ସେ ଯେତେ ରୁକ୍ଷ ହେଲେ ବି କେବେ ତ ତାଙ୍କର ଅମଙ୍ଗଳ ଚାହିଁବିନି। ତାଙ୍କର ସେମାନେ ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ। ମୋ କାଳିଆ ତ ମୋତେ ଆଣି ତା ପାଖରେ ରଖିଥିଲା, କାଳିଆ ନଥିଲେ ମୁଁ ଆଜି କେଉଁଠି ଥାଆନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛି ନା। ରହିଲି, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଏକ ଅବିଶ୍ୱସନୀୟ, ଅବଶ୍ୟ ଅକଳ୍ପନୀୟ, ଅପୂର୍ବ ଲୀଳାକୁ ନେଇକରି ଆସିବି। ରହିଲି, ଜୟ ଜଗନ୍ନାଥ।